ପ୍ରତ୍ୟାବର୍ତ୍ତନ ପରେ ପୁଣି ବେଆଇନ ନିର୍ମାଣ ଉପରେ ବୁଲିଲା ବୁଲ୍ଡୋଜର। ଆଗ୍ରାର ସେଣ୍ଟ ଆନ୍ଥୋନି ମିଶନାରୀ ସ୍କୁଲର 75 ଲକ୍ଷ ଟଙ୍କାର ବେଆଇନ ନିର୍ମାଣ ଭାଙ୍ଗିଲା। ଉତ୍ତରପ୍ରଦେଶରେ ବେଆଇନ ନିର୍ମାଣ ଉପରେ ବୁଲ୍ଡୋଜର ଚଳାଇ ଧ୍ୱସ୍ତ କରୁଥିବା କାରଣରୁ ବୁଲ୍ଡୋଜର ବାବା ନାମରେ ଖ୍ୟାତ ଯୋଗୀ ଆଦିତ୍ୟନାଥଙ୍କର ପୁଣି ଥରେ ପ୍ରତ୍ୟାବର୍ତ୍ତନ ହୋଇଛି। ଲୋକମାନେ ତାଙ୍କୁ ବିପୁଳ ଆସନ ଦେଇ ବିଜୟୀ କରିବା ପରେ ତାଙ୍କର ବୁଲ୍ଡୋଜର ଅଭିଯାନ ପୁଣି ଥରେ ଆରମ୍ଭ ହୋଇଛି। ଉତ୍ତରପ୍ରଦେଶର ଆଗ୍ରା ସହରର ପ୍ରମୁଖ ମିଶନାରୀ ସ୍କୁଲ ସେଣ୍ଟ ଆନ୍ଥୋନି ସ୍କୁଲରେ ତାଙ୍କର ବୁଲ୍ଡୋଜର କାମ ଆରମ୍ଭ କରିଦେଇଛି। ବେଆଇନ ଭାବେ ସରକାରୀ ଜମିକୁ ଅତିକ୍ରମଣ କରି ମିଶନାରୀ ସ୍କୁଲ କ୍ୟାଣ୍ଟିନ ଷ୍ଟେଜ ଏ ଗେଟ୍ ନିର୍ମାଣ କରାଯାଇଥିଲା। ଏହି 3ଟି ସ୍ଥାନରେ ଥିବା ନିର୍ମାଣକୁ ବୁଲ୍ଡୋଜର ଭାଙ୍ଗି ଦେଇଛି। ମୋଟ 75 ଲକ୍ଷ ଟଙ୍କାର ନିର୍ମାଣ କାମକୁ ବୁଲ୍ଡୋଜର ଭାଙ୍ଗିଥିବା ନେଇ କୁହାଯାଉଛି। ଆଗ୍ରାର ଛାଉଣି ପରିଷଦର ଏହି ଜମି ଥିଲା। ଛାଉଣି ପରିଷଦ ଦ୍ୱାରା ଦିଆଯାଇଥିବା ସୂଚନା ଅନୁସାରେ ସ୍କୁଲ ବାରମ୍ବାର ଜମି ଉପରେ ଜବରଦଖଲ କରି ବେଆଇନ ନିର୍ମାଣ କାମ କରିଆସୁଥିଲା। ମିଶନାରୀ ସ୍କୁଲ କର୍ତ୍ତୃପକ୍ଷ କ୍ୟାଣ୍ଟର ଜମିରେ ଏକ ଷ୍ଟେଜ କ୍ୟାଣ୍ଟିନ ଓ ଗେଟ୍ ତିଆରି କରିସାରିଥିଲେ। ଏହାକୁ ନେଇ ସ୍କୁଲ କର୍ତ୍ତୃପକ୍ଷଙ୍କୁ ନୋଟିସ ଦିଆଯାଇଥିଲା, ହେଲେ ସ୍କୁଲ କର୍ତ୍ତୃପକ୍ଷ ନୋଟିସର କୌଣସି ଜବାବ ଦେଉନଥିଲେ। ଏପରି ସ୍ଥିତିରେ ବୁଲ୍ଡୋଜର ସ୍କୁଲ ନିକଟକୁ ପହଞ୍ଚିଥିଲା ଓ ନିମିଷକ ମଧ୍ୟରେ 75 ଲକ୍ଷ ଟଙ୍କାର ଏହି ନିର୍ମାଣ କାମକୁ ଧରାଶାୟୀ କରିଦେଇଥିଲା। କୌଣସି ଅପ୍ରୀତିକର ପରିସ୍ଥିତିର ଆଶଙ୍କା କରି ପୋଲିସ ଓ ସେନା ଉପସ୍ଥିତ ଥିଲେ, ହେଲେ ଶାନ୍ତିପୂର୍ଣ୍ଣ ଭାବରେ ବୁଲ୍ଡୋଜର ତାର କାମ କରିଥିଲା। କ୍ୟାଣ୍ଟନମେଣ୍ଟ ବୋର୍ଡ ପକ୍ଷରୁ କୁହାଯାଇଛି ଯେ ବେଆଇନ ଭାବେ ନିର୍ମାଣ ସମ୍ପର୍କରେ ନିଜର ପକ୍ଷ ରଖିବାକୁ ମିଶନାରୀ ସ୍କୁଲ ପ୍ରଶାସନକୁ ସୁଯୋଗ ଦିଆଯାଇଥିଲା, ହେଲେ ସ୍କୁଲ କର୍ତ୍ତୃପକ୍ଷ କୌଣସି ଉତ୍ତର ଦେଇନଥିଲେ। ସେମାନେ ଏହି ବେଆଇନ ନିର୍ମାଣଗୁଡ଼ିକୁ ନିଜେ ମଧ୍ୟ ଭାଙ୍ଗିନଥିଲେ, ତେଣୁ ବାଧ୍ୟ ହୋଇ ପ୍ରଶାସନକୁ ବୁଲ୍ଡୋଜର ଚଳାଇବାକୁ ପଡ଼ିଛି। ଯୋଗୀ ସରକାର ପୁଣି ଥରେ ଫେରିବା ପରେ ମାଫିଆ ଡକାୟତ ଜବରଦଖଲକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପୁଣି ଥରେ ଜୋରଦାର ହୋଇଛି। 10 ତାରିଖ ଦିନ ନିର୍ବାଚନ ଫଳାଫଳ ଆସିବା ପରେ 11 ତାରିଖ ଦିନ ଉତ୍ତରପ୍ରଦେଶ ପୋଲିସ ପୁରସ୍କାର ଘୋଷଣା କରାଯାଇଥିବା ଜଣାଶୁଣା ବଦମାସକୁ ଏନକାଉଣ୍ଟରରେ ନିପାତ କରିସାରିଛି। ଏହାପରେ ମିଶନାରୀ ସ୍କୁଲର ଜବରଦଖଲ ଉପରେ ବୁଲ୍ଡୋଜର ଚାଲିଛି। ଯୋଗୀଙ୍କ ପ୍ରଥମ କାର୍ଯ୍ୟକାଳ ପରେ ଦ୍ୱିତୀୟ କାର୍ଯ୍ୟକାଳରେ ଆଗାମୀ ଦିନରେ ଗୁଣ୍ଡା ମାଫିଆଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ସହ ଜମି ଜବରଦଖଲକାରୀଙ୍କ ବିରୁଦ୍ଧରେ ବୁଲ୍ଡୋଜର ଚାଲିବ ବୋଲି କୁହାଯାଇଛି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।